ମୁଁ ସକାଳୁ ଉଠିଲା ବେଳକୁ ପୂଜା ମ୍ୟାଡ଼ାମଙ୍କର ଚାଲିଥିଲା ଏଠି ଚିକେନ୍ କଷା। ଦେନ୍ ସେ ମୋତେ ଭାତ ଆଉ ଚିକେନ୍ ତରକାରୀ ଖୁଆ ଦେଇଥିଲା ବିକଜ୍ ମୋତେ ବହୁତ ଜୋରସେ ଭୋକ କରୁଥିଲା। ଦେନ୍ ଆମେ ସବୁ ରେଡ଼ି ହେଇକି ଫଟୋ ଟିକେ ଉଠା ଉଠି କରିଦେଇଥିଲୁ। ଦେନ୍ ଚାଲିଲୁ ଆମେ ସବୁ ଦଶହରା ମେଳା ବୁଲିବା ପାଇଁ। ତ ଚାଲନ୍ତୁ ଆମ ସହିତ ଯିବେ ଆଉ ଦେଖିବେ କେମିତି କ'ଣ ଆମେ ସବୁ ବୁଲାବୁଲି କରୁଛୁ। ତ ଚାଲନ୍ତୁ, ଆମେ ଆସିକି ଏଠି ପହଞ୍ଚି ଯାଇଥିଲୁ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆରେ ବୁଲିବାକୁ ଆସିକି ନ ଖାଇଲେ କ'ଣ ହେବ? ତ ସେଥିଲାଗି ଆମେ ଫାଷ୍ଟ ଗୁପଚୁପ୍ ସମସ୍ତେ ଖାଇ ନେଇଥିଲୁ। ଖାଲି ଗୁପଚୁପ୍ରେ ବି ତ ମନ ଶାନ୍ତି ହେବନି ନା, ତ ଆଇସ୍କ୍ରିମ୍ ବି ଗୋଟେ ଖାଇ ନେଇଥିଲୁ। ଦେଖୁଛନ୍ତି ନା ବହୁତ ଲୋକ, ମାନେ ଠାକୁରାଣୀ ଛେଦ ଖାଇବେ ଆଜି, ସେଥିଲାଗି ପାଖ ଗାଁରୁ ବହୁତ ଲୋକ ଆସିଛନ୍ତି। ଆମ କଲେଜର ସେଠି ମୋର ଗୋଟେ ସାନ ଭଉଣୀ ଦେଖାଯାଇଥିଲା, ଆଉ ମୋର ସ୍କୁଲର ସାଙ୍ଗମାନେ ବହୁତ ଦିନ ପରେ ସେମାନଙ୍କ ସହିତ ଟିକେ ଦେଖା ହେଇଯାଇଥିଲା। ତ ମୋତେ ବହୁତ ଖୁସି ଲାଗୁଥିଲା ସେମାନଙ୍କ ସହିତ ଏତେ ଦିନ ପରେ ଦେଖା ହେଇକି ଏତେ ଟାଇମ୍ ସ୍ପେଣ୍ଡ କରିକି। ତ ଦେନ୍ ରାତିରେ ମୁଁ ଆସିଥିଲି ଟିକେ ରାମଲୀଳା ଦେଖିବା ପାଇଁ। ରାମଲୀଳା ବହୁତ ହି ଭଲ ଥିଲା, ମୋତେ ତ ବହୁତ ପସନ୍ଦ, ମାନେ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ମୁଁ ଆସିଥିଲି ଦେଖିବା ପାଇଁ। ତ ଫାଇନାଲି ଏବେ ମୋର ସବୁ ସରିଲା। ତ ମୁଁ ଯାଉଛି ଟିକେ ରେଷ୍ଟ ନେବି। ତ ମୋ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହିଲି ମୁଁ ଏବେ, ଥ୍ୟାଙ୍କ ୟୁ, ବାଏ ବାଏ।